ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର। ତହିଁ ବିଷ୍ଣୁ କର ବୋଲି ଅଟେ ଦ୍ୱିଜବର। ତାହାରି ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ। ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ। ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର। ଶ୍ରୀ ସୁଦୂଷା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା। ଏକାବନ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା। ନଦୀରେ ସ୍ନାନ କରିଣ ଘରକୁ ଆଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ ଦେଲା। ଶ୍ରୀ ପରମା ଲକ୍ଷ୍ମୀକୁ ସେ ସୁମରଣା କଲା। 10 ବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା। 10 ଯେ ପାଖୁଡ଼ା କରି ପଦ୍ମେ ରଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ଘଟର ଉପରେ ଚ୍ୟୁତ ଡାଳକେ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। 10 ମୁଖୀ ଦୀପାବଳି ଜାଗର ଜାଳିଲେ। 10 ଖିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ। ଚଉଁରୀ ନାମେଣ ବେତ ପାଖରେ ଥୋଇଲେ। 10 ମୁଠି ତଣ୍ଡୁଳ ଯେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଆଣିନ ଯେ ଦେଲେ। ଉପରେ ଚନ୍ଦ୍ରାତପ ଚାନ୍ଦୁଆ ଟଣାଇଲେ। 10 ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ଦେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣା କଲେ। ଛେନା ପଣା କଦଳୀ ଯେ ସର ଘୃତ ଦେଲେ। 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିନ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀକି ସେ ସୁମରଣା କଲେ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ବନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ। ବନସ୍ତେ କେ କାନ୍ଦୁଅଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ। ମୋହର ଦୁଃଖକୁ ବାବୁ ପାରିବ କି ଫେଇ। ନଳ ରାଜା ବୋଇଲେ ଯେ କି ଦୁଃଖ ତୋହର। ମୋ ଆଗେ କହିଲେ ତାହା କରିବହିଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଇଲା ଉତ୍ତର। ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ। ଯାହା ତୁମ୍ଭେ ମାଗ ତାହା ଦେବହିଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା। ମୋହର ସୁଦୂଷା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି। ସେହି ବ୍ରତ ଗୋଟି ତୁମ୍ଭେ ଦେବା ହେ ନୃପତି। ଏହା ଶୁଣି ମହାରାଜା ସମ୍ମତ କଲେ। ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀକୁ ସିଂହ ଦ୍ୱାରେ ବସାଇ ନୃପତି ଅନ୍ତପୁରେ ଗମନ କରିଲେ ତଡ଼ତି। ରାଣୀକୁ ପାଇଣ ନଳ ରାଜା ଯେ କହିଲେ। ଆମ୍ଭଙ୍କୁ ଏକ ମାଗୁଣି ଦେବହିଁ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଗଲେ। ଆମ୍ଭଙ୍କୁ କିସ ମିଳିବ ଦେବହିଁ ବୋଇଲେ। ନଳ ରାଜା ବୋଇଲେ ଯେ ସତ୍ୟ କର ଏବେ। ତେବେ ମୁଁ କହିବି ସିନା ମାଗୁଣି ତୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ। ଯେ ଇଚ୍ଛା ତୁମ୍ଭର ରାଜା ମାଗ ହୋ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର। ଶ୍ରୀ ସୁଦୂଷା ବ୍ରତ ଗୋଟି ଦିଅ ଗୋ ତୁମର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ। ଶ୍ରୀ ସୁଦୂଷା ବ୍ରତ ଦେବା ନୁହଁଇ ବୋଇଲେ। ଏହି ବ୍ରତ ଗୋଟି ଯେ ଅନ୍ୟକୁ ଯେ ନ ଦିଅନ୍ତି। ବ୍ରତ ଦେଲେ ମୁଁ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ିଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧିବନ୍ତ ଯେହୁ ହୋଇ ଲକ୍ଷ୍ମୀଙ୍କର ବ୍ରତ ଏହି ଦେଇ ନ ପାରଇ।
ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରେଇଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଥୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲା, ପାରଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲା। ନାରଦକୁ ଚାହିଁ ରାଜା ପୁଣି ପୁଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜା ବିପତ୍ତି ତତେ ଦେବା କହି ଚରି ଯିବା ଗୋରୁ ଆଉ ଘରକୁ ନଇଲେ। ପୋତିଲାର ଧାନ ସବୁ ବାସୁକି ହରିଲେ, ଧାନ ଚାଉଳ ତ ସବୁ ବସିଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ, ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ, ରାଜ୍ୟ ଛାଡ଼ି କରି ଯେ ପଳାଇଣ ଯାଅ, ରାଜେ ଥିଲେ ନିଶ୍ଚୟ ମରିବୁ ନୃପନାହ। ଏହା ଶୁଣି ନଳ ରାଜା ତେଜିଣ ଉଠିଲେ, ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଇ ସନ୍ମତ ହେଲେ, ସଭାଚନ୍ଦ୍ର କୁମରକୁ ହକାରି ଆଣିଲେ। ଗୃହକୁ ଛାଡ଼ିନ ବିଜେ ରାଜା ରାଣୀ ଗଲେ, ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ସେଠାରେ ସ୍ନାନ ରାଣୀ କରିବା ବୋଇଲେ, ଏଠାରେ ସ୍ନାନ କରି ଯେ କିସ କରିବା, ପାଶରେ ତ କିଛି ନାହିଁ କ'ଣ ଖାଇବା। ଏହା କହି ରାଜା ରାଣୀ ଜଳରେ ପଶିଲେ, 4ଟି ଗଡ଼ିଛ ମାଛ ଆଣି ଧରିଣ ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରି ଗଲେ, ବିଷ୍ଣୁଙ୍କ ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭଙ୍କୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଆସିଲେ, ଗୃହେ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନି ଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ, ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେହି ମାଛ ଜୀବ ପାଇ ଜଳେ ଗଲା ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କ୍ରନ୍ଦନ, ପାଶେ ଆସି ମହାରାଜା ମିଳିଲେ ବାହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲୁ ଆମ୍ଭଙ୍କୁ, ପୋଡ଼ା ମାଛ ଜୀବ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ, ଚାଲ ଏଠାବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରି ଗଲେ, ବନସ୍ତ ଭିତରେ ଏକ ନଦୀ ଯେ ଦେଖିଲେ। ସଭାଚନ୍ଦ୍ର କୁମରକୁ କୋଳରେ ଧଇଲେ, ନଦୀ ପାର ହୋଇ ମହାରାଣୀ ଯାଉଥିଲେ। ଏମନ୍ତ ସମୟ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମରକୁ ତଡ଼ିତ ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ, କାନ୍ଦି କାନ୍ଦି ଯାଇଣ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିର ଗୋଟିଏ ସେଠାରେ ଦେଖିଲେ, ରାଜା ରାଣୀ ସେ ମନ୍ଦିର ଭିତରେ ରଖିଲେ। ଅଳଙ୍କାର ଖୋଲି ରାଣୀ ଚଞ୍ଚଳେ ବାନ୍ଧିଲେ, ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା କଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳିଦେଲା। ରାଣୀଙ୍କ ନୟନେ କାଳ ନିଦ୍ରା ଯେ ଘାରିଲା, ରାଣୀକୁ ଛାଡ଼ିନ ରାଜା ତହୁଁ ପଳାଇଲା। ସେଠାବରୁ ନଳ ରାଜା ଭ୍ରମି ଭ୍ରମି ଗଲେ, ଭୀମ ରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲେ। ଭୀମ ରାଜା ଆଗରେ ଯେ ଜଣାଇଲେ ଯାଇ, ଆମ୍ଭଙ୍କୁ ରଖ ହୋ ରାଜା କିଛି ପଣ ଦେଇ। କେଉଁ ଦେଶେ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ଥିଲି ମୁହିଁ, ଗୌରୀ ସଉରି ରାନ୍ଧି ବିଧି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇଥାଅ ହୋ ବୋଇଲେ। ଆଜ୍ଞା ପାଇ ନଳ ରାଜା ସନ୍ମତ ହେଲେ, ରୋଷେଇଶାଳରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଚାରିଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲେ, ଛନ୍ନ ଛନ୍ନ ହୋଇ ସେ ସ୍ଥାନରୁ ଚଳିଗଲେ। ବାଟେ ଯେ ସେ ପଚାରିଣ ଗଲା, ଭୀମ ରାଜା ରାଜ୍ୟ ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଜାଣିଣ ମିଳିଲା, ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେଇ ପାଶ, ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁହିଁ, କର୍ମ ଅଭାବରୁ ମୁହିଁ ସେଠାରୁ ଆସଇ। ଏହା ଶୁଣି ମହାଦେଇ ହରଷ ହୋଇଲେ, ଆମ୍ଭ ଅନ୍ତପୁରେ ଦାସୀ ହୋଇଥାଅ ଭଲେ। ଏହା ଶୁଣି ଦମୟନ୍ତୀ ସନ୍ମତ କଲେ, ନଳ ଦମୟନ୍ତୀ ଦୁହେଁ ସେଠାରେ ରଖିଲେ। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ସୁଦୂଷା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତିଷ ଜାଣିଣ ରାଜାଙ୍କୁ କହିଲା, କାଲିଠୁ ସୁଦୂଷା ବ୍ରତ ପଡ଼ୁଛି ବୋଇଲା। ଜ୍ୟୋତିଷଙ୍କୁ ଧନରତ୍ନ ଦେଇ ବିଦା କଲେ, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲେ। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ, ଏକବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୁଣ୍ଟିଆଳ ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋହ ପ୍ରତି ଯେବେ ଦୟା ହେବ,
ଓଷାର ଉପକରଣ ଯେବେ ମୋତେ ଦେବ। ଶ୍ରୀ ସୁଦୂଷା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ବୋଇଲେ। ଦମୟନ୍ତୀ ଶୀଘ୍ର ସ୍ନାନ ସାରିଣ ଆସିଲେ। ଅତି ଯତନରେ ନେଇ ଘଟକ ସ୍ଥାପିଲେ। ହଳଦୀ ଚନ୍ଦନ ଦେଇ ଘଟ ପରେ ଦେଲେ। ଚିତ ଡାଳ ଦେଇ ଦୀପମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। ପୁରା ମଣ୍ଡା 10 ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ 10 ନାମ କରି ବ୍ରତେ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଜୟ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟୟ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପରମା ଲକ୍ଷ୍ମୀଙ୍କୁ ମନେ ସୁମରିଲେ। ହେ ପରମା ଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ। ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତ ହେଉ। ଏମନ୍ତ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇ ଲକ୍ଷ୍ମୀ ରାଣୀଙ୍କୁ କହିଲେ, ଯାଅ ତୋର ପୁତ୍ର ସ୍ୱାମୀ ପ୍ରପତ ହୋଇବ। ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଯେ ଲକ୍ଷ୍ମୀ ସହାୟ ହୋଇଲେ। ଏଣେ ନଳ ରାଜାଙ୍କ ମନ୍ତ୍ରୀ ବିଚାରିଲେ। ଆମ୍ଭର ଯେ ମହାରାଜା କେଣେ ଚାଲିଗଲେ। ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ। ଆଉ କେହି ବୋଲେ ମୁହିଁ ହେବି ନୂପରାଣ। ଏହିପରି ପରସ୍ପର କରିଲେ କବଳ। କହି ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀବର। ମନ୍ତ୍ରୀ କହେ ଆମ ରାଜା ଯେଉଁଠି ଅଛନ୍ତି ଆଉ ଜଣେ କେଉଁପରି ହୋଇବ ନୃପତି। ମନ୍ତ୍ରୀ ବୋଇଲେ ଶୁଣ ସର୍ବେ ମୋହର ବିଚାର। ପାଟ ହସ୍ତୀକୁ ମଣ୍ଡିଣ ଛାଡ଼ିବା ସତ୍ୱର। ସୁବର୍ଣ୍ଣ କଳସେ ଗଙ୍ଗା ଜଳ ଶିରେ ଦେଇ ଛାଡ଼ିଦେବା ଯାହା ପରେ ଢାଳିବ ସେଇ। ତାହାକୁ ରାଜ୍ୟରେ ରାଜା କରିବାଟି ଜାଣ। ପାଟ ହସ୍ତୀ ମଣ୍ଡି ଛାଡ଼ିଦେଲେ ତତକ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ। ରାଜ୍ୟରେ ପ୍ରଜାବୃନ୍ଦ ସର୍ବେ ଗୋଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ। ଭୀମ ରାଜା ରାଜ୍ୟେ ପ୍ରବସିଲେ ହସ୍ତୀ ଯାଇ। ପାଟ ହସ୍ତୀ ଯାଇ ନଳ ରାଜାଙ୍କୁ ଭେଟିଲା। ସୁବର୍ଣ୍ଣ କଳସୀ ଜଳ ଶିରରେ ଢାଳିଲା। ରାଜାଙ୍କୁ ନେଇଣ ହସ୍ତୀ ପୃଷ୍ଠେ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚେ ସୁମରିଲେ। ସେ ନଗରରେ ନର ନାରୀମାନେ ଦେଖୁଥିଲେ। ରାଜାଙ୍କ ଆଗରେ ଯାଇ ସମସ୍ତ କହିଲେ, ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ। ଏଥି ଥିବା ଯାଏ ତାଙ୍କୁ କେହି ନ ଚିହ୍ନିଲେ। ତାଙ୍କର ରାଜ୍ୟ ପାତ୍ରମନ୍ତ୍ରୀ ସମସ୍ତେ ରହିଲେ। ନଳ ରାଜାଙ୍କୁ ହସ୍ତରେ ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମସେନ ରାଜା ହରଷ ହୋଇଲେ। ନଳ ରାଜାଙ୍କୁ ଗୌରବ କରି ଘେନିଗଲେ। ଅନ୍ତପୁରେ ରାଣୀ ଦମୟନ୍ତୀକୁ ଚିହ୍ନିଲେ। ଏତ ଆମ୍ଭ ଦମୟନ୍ତୀ ଦୁହିତା ବୋହିଲେ। କି ନିମନ୍ତେ ଆସି ଏଠି ଗୁପ୍ତେ ରହିଲା। କି ନିମନ୍ତେ ଏ ବିରୂପ ରୂପ ହୋଇଥିଲା। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ, ଲକ୍ଷ୍ମୀଦ୍ରୋହୀ କରିବାରୁ ରାଜେ ତଡ଼ାଇଲେ। ବନସ୍ତେ ମଧ୍ୟରେ ସଭାଚନ୍ଦ୍ରକୁ ହରାଇ। ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ୍ଭ ଗୃହ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀକୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀକୁ ଦେଖିଣ ନଳ ଖୁସି ହେଲେ। ରାଜା ରାଣୀଙ୍କ ପାଦ ତଳେ ପଡ଼ିଲେ। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲିଣ ବୋଇଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ। ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରତେ ଯାଇ ନଳ ଜଣାଇଲା, ନିଜ ରାଜ୍ୟକୁ ଚଳିବୁ ଆଜ୍ଞା ତୁମ୍ଭେ ଦେଲେ। ବିଧିମତେ ସମ୍ମାନ ନଳ ରାଜାଙ୍କୁ କଲେ। ପାଟ ପୀତାମ୍ବରୀ ରାଜା ଯେ ପିନ୍ଧିଲେ। ନାନା ଅଳଙ୍କାର ଦେଇ ଭୂଷଣ କରିଲେ। ବିନୟ ହୋଇଣ ରାଣୀ ମାତାଙ୍କୁ କହିଲେ, ଦୟା ରଖିଥିବ ମାତା ପିତାଙ୍କୁ କହିଲେ। ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାନ୍ଦୋଳାରେ ନେଇ ବିଜେ କରାଇଲେ। ବିନୟ ହୋଇଣ ରାଜା ଦାସୀଙ୍କୁ କହିଲେ, ଏହି ସ୍ନେହ ସଦା ରହିଥିବ ପ୍ରଜାମାନେ। ବିଦାୟ ଦିଅ ଯାଉଛି ନିଜ କର୍ମସ୍ଥାନେ। ଶୁଭବେଳା ରାଜା ରାଣୀ ରାଜ୍ୟକୁ ଗମିଲେ। ପାତ୍ରମନ୍ତ୍ରୀ ସର୍ବେ ତାଙ୍କ ସଙ୍ଗେ ଗୋଡ଼ାଇଲେ। ଶଙ୍ଖ ଶବ୍ଦରେ ରାଜ୍ୟ ସାରା କମ୍ପାଇଲେ। ଶୁଭ ଅନୁକୂଳ କରି ବାହାରେ ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ। ଜୟ ଶଙ୍ଖ ବୀର ଶବ୍ଦ ତୁରୀ ବଜାଇଲେ। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀକୁ ଚିହ୍ନିନ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ଶାପମୁକ୍ତ ହୋଇଗଲେ। ସେଠାକାରୁ ପାତ୍ରମନ୍ତ୍ରୀ ବିଦା କରିଦେଲେ। ତୁମ୍ଭେମାନେ ଯାଅ ଭଲେ, ଆମ୍ଭେ ଥିବୁ ଭଲେ। ସେଠାକାରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜା ରାଣୀ ବହୁତ ଆଶିଷ ଯେ ବାଞ୍ଚିଲେ। ହସ୍ତୀପୃଷ୍ଠେ ବସି ରାଜା ରାଣୀ ଚଳିଗଲେ। ବନସ୍ଥ କନ୍ଦରେ ନଦୀ ନିକଟ ମିଳିଲେ। ଶଙ୍ଖଧ୍ୱନି ଶବଦରେ
ନଦୀ କମ୍ପିଗଲା, ଶବ୍ଦ ଶୁଣି ନ କୁମ୍ଭୀର ତଡ଼ପି ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ରକୁ ଯେ ଉଦ୍ଗାରିଲା, ଏହି ଜନନୀରୁ ମୁକ୍ତ ତରନ୍ତୁ ବୋଇଲା। ପୁତ୍ରକୁ ପାଇଣା ରାଣୀ ହରଷ ହୋଇଲେ, ସୁରଦେବ ରାଜା ସାକୁ ମୁକ୍ତ ହୁଅ ଭଲେ। ସଭାଚନ୍ଦ୍ରକୁ ନେଇଣ କୋଳେ ବସାଇଲେ, ସେଠାବରୁ ରାଜା ରାଣୀ ମନ୍ଦିର ଚଳିଲେ। ମହାଲକ୍ଷ୍ମୀଙ୍କୁ ନଳଙ୍କୁ ଯେ ସୁଦୟା କରିଲେ, ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି ମୋତେ କହିବ ସନ୍ଦେଶ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ, ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲା, ଭଣ୍ଡାର ପୂର୍ଣ୍ଣ ଶୁଣି ସନ୍ତୋଷ ହୋଇଲେ। ଏ ସମୟରେ ନଳ ରାଜା ରାଜେ ପହଞ୍ଚିଲେ, ସିଂହଦ୍ୱାରେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ରମନ୍ତ୍ରୀ ଦେଖି ଧାଇଁ ଗଲେ, ସମାରୋହ ପାଦ ତଳେ ସର୍ବେ ଲୋଟିଗଲେ। ଉଠ ସର୍ବେ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ, ଶୁଭବେଳା ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜେ ଆନନ୍ଦ ଲଭିଲେ, ନଗର ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ, ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦୂଷା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ। ଇନ୍ଦ୍ର ସହିତରେ ସଚି ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣା ଯେ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରି ଗଲେ, ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏ ବ୍ରତକୁ କରନ୍ତି, ଲକ୍ଷ୍ମୀ ତାଙ୍କରି କନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦୂଷା ବ୍ରତଟି। ଇତି ଶ୍ରୀ ସୁଦୂଷା ବ୍ରତ ସଦା ଜୟ।